Yo. ପୁରା ସଲମାନ ଖାନ ଦେଖାଉଛ ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ ଏଇଟା ଅପସନ୍ ନୁହଁ ବାଧ୍ୟତାମୂଳକ ଷ୍ଟେପ୍ ହଉ ହଉ ବିଜ୍ଞାପନ ସରିଲା ଭିଡିଓ ଦେଖ ରେସିଂ ହେଇଯାଉ ଭାଇନା ଚଢ଼ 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 ଆଜି ହେଇଯାଉ ଗୋଟେ ରେସିଂ ସୁମନ୍ଦ୍ର ସେ ଷ୍ଟାର୍ଟ କରି ସେ ବାହାରିଯିବ ଆମେ ରହିଯିବ ଗୋଟେ ଖୁସି ଆଉ କ'ଣ ଗୋଟେ ଖୁସି ଆଉ ହେଇଯାଉ ଭାଇନା ଷ୍ଟାର୍ଟ ହଉ ତ ବର୍ତ୍ତମାନ ରେସ୍ ହେଲା ଭାଇ ଆଗୁଆ ଆଗୁଆ ପଳେଇଲା ଫଟୋ ଉଠୁଛ ଆମେ ତ ଆଇଲୁ ତମ ପାଖକୁ ଆଉ କ'ଣ ହଁ ଏଇ ପାଖରେ ଝାଡ଼ା ଦେଇଥିଲୁ ହଁ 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 ଏଠି ଝାଡ଼ା ଲାଗିଲା ତ ସାଙ୍ଗେ ସାଙ୍ଗେ ପଳେଇଲୁ ପୋଖରୀଟା ଏଇ ପାଖରେ ନା ଆସୁଛନ୍ତି ନା ହଁ ଏଠି ଯାହା କୁହ ସମିନ୍ଦ ତମେ ଭାଇ ସ୍ୱଚ୍ଛ ଭାରତ କଲ ମାନେ ହଉନି ବାଗରେ ନା କଣ ଗୋଟେ ପଛରେ ଥୁଆ ହେଇଛି ବ୍ୟାକ୍ଅପ୍ ଆମେ ଟୋଟାଲ 1500 ହେଇଗଲା ସକାଳୁ ପାର୍କ ହବ ଗାଡି କି ଆଗ ଯିବ ଆକ୍ଟିଭା ଟ୍ରକ୍ ଆଉ ଦିଟା ନାଇଁ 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 ଜମା ନୁହଁ ଆମେ ଆମେ ଦେଖିବା ଦେଖିବା ଆଉ ଆମେ ଛାଡ଼ିବା ଚାଲ ଷ୍ଟାର୍ଟ ହେଇଯାଉ ହେଲା ଟ୍ୟାଗ୍ ମିଳିଗଲା ହେଲା ରେସିଂ ୱିଥ୍ ଟ୍ରକ୍ ରେସିଂ ୱିଥ୍ ଆକ୍ଟିଭା ଆଣ୍ଡ ଟ୍ରକ୍ ଏଣେ ମଜା ହବ ହଁ ରେସିଂ ୱିଥ୍ ସିକ୍ସ ହ୍ୱିଲର ଏକ୍ସଷ୍ଟ ଆର ସୌମେନ୍ଦ୍ର ମତେ ବେଳେବେଳେ ଲାଗୁଛି ୟା ଏକ୍ସଷ୍ଟଟା ତାଠୁ ବେଟର ସାଉଣ୍ଡ ହେଉଛି ମାନେ ଯୋଉ ଇଏଟା ଦୂର ଦୂର ବଢ଼ିଆ ସାଉଣ୍ଡଟା ନା କ୍ଲାସିକ୍ ସାଉଣ୍ଡଟା ପୁରା ଟ୍ୟୁନିଂଟା ଅଲଗା ଆର ତାଠୁ ଅଲଗା ସେଟା ସ୍ପୋର୍ଟ ହେଇଯାଉଛି ନା ହଁ 800 900 ନେଇଗଲ ରେଡ଼ି ଆଉ ହଁ ଯିବା ଆଉ କ'ଣ ଚାଲ ଚାଲ ହଁ 6 ବାଜିଲା ଉଠିକି ରେଡ଼ି ଏବେ ବୁଲୁ ଭାଇ ଆସି ପହଞ୍ଚିବେ ଆଉ 10-15 ମିନିଟ୍ରେ ତ ଆମେ ଆଜି ସ୍ୟାଟର୍ଡ଼େ ସନ୍ଡେ ନୁହଁ ଆଜି କାଲି ଆମ ସନ୍ଡେ ରାଇଡ଼୍ ବି ନାହିଁ ମାନେ ଅଛି ମୁଁ ଯାଉନି ସହ ଆଜି ସ୍ୟାଟର୍ଡ଼େରେ ଆମେ ରାଇଡ଼୍ କରୁଛୁ ଏଇଠୁ ଆମେ ଯିବୁ ପୁରୀ ରାସ୍ତା ଦେଇକି ଆମର ଯେଉଁ ଚା ଦୋକାନ ଯେଉଁଠି ଆମେ ସବୁବେଳେ କ୍ଲବ୍ ଲୋକ ଯାଇକି ପିଉ ସେଇଠି ଗୋଟେ ଚା ମାଡ଼ ହେବ ଫେର ଯାଇକି ଡାଲମା ଆଉ ଚୁଡ଼ା ଘୋଷା ଗୋଟେ ହେବ ଫେର ଆସିଲା ଗୋଟେ ପଇଡ଼ ପିଆ ହେବ ଆଉ 2 ଖଣ୍ଡେ ଭିଡ଼ିଓ ଆସିଛି ଏଇଟା ଗୋଟେ ଲମ୍ବା କଷ୍ଟ କି ହିନ୍ଦୀ ଆଉ ଓଡ଼ିଆ ଭିଡ଼ିଓ ଦିଦିଟା ଏକା ସାଙ୍ଗେ କରିକି ମାନେ 4 ଭିଡ଼ିଓ ଏକା ସାଙ୍ଗେ ସୁଟ୍ କରିବାର ଅଛି ଆଜି ବହୁତ କଷ୍ଟ ଅଟ କରିବାକୁ ପଡ଼ିବ ଯିବା ରେଡ଼ି ହେବା ସେ ପହଞ୍ଚିଗଲେଣି ବୋଧେ ତାଙ୍କୁ ନେଇକି ଆସିକି ଗିୟର୍ସ ଫିୟର୍ସ ପିନ୍ଧେଇ ସିଏ ତେବେ ଗିୟର୍ସ ନେଇକି ଆସିନାହାନ୍ତି ମୋର ଯାହା ଅଛି ସେଗୁଡ଼ାକ ଆମକୁ ମେ ବି ହେଇଯିବ ସେତିକି ପିନ୍ଧିକି ବାହାରିବା ମସ୍ତ ଥଣ୍ଡା ଲାଇନର୍ ବାଇନର୍ ପିନ୍ଧି ରେଡ଼ି ଚାଲରେ ରେଡ଼ି ହେଇକି ବାହାରିବା ଏବେ ଏଇ ଯେଉଁ ମୋର ଡାଇନିଜ ପ୍ୟାଣ୍ଟଟା ମୁଁ ନର୍ମାଲି ଏଇଟା ଓନ୍ଲି ସମର୍ ସିଜନ୍ରେ ପିନ୍ଧେ କାହିଁକି ଟେକ୍ସଟାଇଲ୍ ଆଉ ମେସ୍ ଏଇଟା ହିଁ ମୋତେ ଦେଖିଥିବ ବହୁତ ସାରା ଭିଡ଼ିଓ ଏଇଟା ହିଁ ମୁଁ ସେଇ ସମର୍ ସିଜନ୍ରେ ପିନ୍ଧେ ଆଜି ପିନ୍ଧି ଯିବା ପାଇଁ ସ୍ଲୋ ଚଲେଇକି ଆରାମସେ ଯିବାର ଅଛି ଲାଇନର୍ ମରା ହେଇଯାଇଛି କହିବି ୱିଣ୍ଟର୍ରେ ଲାଇନର୍ ନହେଇକି ଜ୍ୟାକେଟ୍ ପିନ୍ଧିଲେ ପୁରା ଥରିବ ଗାଡ଼ି ଚଲେଇଲା ବେଳେ ଆଣ୍ଡ ବୁଲୁ ଭାଇ ମୋର ଏଇ ଯେଉଁ ଏମ୍ ସାଇଜ୍ରେ ଆଲପାଇନ୍ ଷ୍ଟାର୍ସ ଏଇଟାକୁ ପିନ୍ଧିଦେବେ ଆଉ ମୋର ଏଇ ଡାଇନିଜ୍ ଗ୍ଲୋଭ୍ସ ବି ତାଙ୍କୁ ହେଇଯିବ ମୋଷ୍ଟଲି ହେଇଯିବା କଥା ମୁଁ ବି ଆଜି ନର୍ମାଲ୍ବାଲା ମୋର ଡାଇନିଜ୍ ଗ୍ଲୋଭ୍ସ ପିନ୍ଧିକି ପଳେଇବି ଆଣ୍ଡ ଆଜି ସୋଇ ହେଲମେଟ୍ଟା ବାଜୁ ଏଜି ବିଟା ଆଜି ରେଷ୍ଟ ଆଜି ସୋଇ ହେଲମେଟ୍ଟା ବାଜିବ ଚାଲ ଆସିଗଲ ତ ନେଇକି ଆସିବା ୟୁନିଭର୍ସାଲ୍ ଜ୍ୟାକେଟ୍ଟା ହଁ ହେଲା ତ ସେଇ ପ୍ରୋବ୍ଲେମ୍ ହ୍ୟାଙ୍ଗ ହେଇଯାଏ ଅସ୍ମୋ ଆକ୍ସନ୍ ସେଇ ପାଲା ନାହିଁ
ବ୍ଲାକ୍ ହଁ ଥରେ ବ୍ୟାଟେରୀ କାଢ଼ିକି ଲଗେଇବାକୁ ପଡ଼ିବ ଆଉ ଥରେ ଚାଲୁଛି କେମିତି ବଢ଼ା ଭାଇ ମାନେ କ'ଣ କହିଲ ହାଲକା ତାପରେ ଯେମିତି ବ୍ରେକିଂ ଯେମିତି ପୁରା ପରଫେକ୍ଟ ସେମିତି ଭଲ ବାଇକ୍ଟା ଷ୍ଟ୍ରେନ୍ ବି ନାହିଁ ଜମା ମାନେ ବେଶୀ ଆଗ୍ରେସିଭ ବି ନୁହଁ ଏଇ ଆଗ ଯେଉଁ ପେଟ୍ରୋଲ ପମ୍ପରେ ତେଲ ପକେଇ ଦେଇ ପଳେଇବା ଆଉ ଟାୟାର୍ର ପ୍ରୋବ୍ଲେମ୍ ହେବ ଟାୟାର୍ ତମକୁ ସେଇଟା ଲଗେଇବାକୁ ପଡ଼ିବ ଯେଉଁ ଆମର ଯେଉଁ ଆଡ଼ଭେଞ୍ଚର୍ ଟାୟାର୍ ହଁ MT60 ନା କ'ଣ MT60 ହଁ ସେଇ ଏଇ ଟାୟାର୍ ହେବନି ଖସିବ ଟିକେ ଆଉ ମାନେ ଦେଖ କର୍ଣ୍ଣର୍ସ ଗୁଡ଼ା ଏନ୍ଜୟ କରିବ ଯେଉଁ ଟିକେ ରଫ୍ ରହିବ ସେଗୁଡ଼ା ଟିକେ ଟିକେ ଆଉ ତା ଦେହରେ ପାୱାର ବହୁତ ନା ହାଲକା ଥ୍ରୋଟଲ୍ରେ ବି ସେ ଭୁରଭୁରା ରହିଲେ ଟିକେ ହ୍ୱିଲ୍ ସ୍ପ୍ରିନ୍ ହେବ ଓକେ ଆଉ ଟାୟାର୍ ଚେଞ୍ଜ କରି ଦେଉଛ ଆଉ ଆରାମ ଇଏ ନେଇକି ଯିବ ହଁ ଖାଲି ପଛଟା ଯଦି ଚେଞ୍ଜ କରିଦେବ ନା ତାହେଲେ ହେଇଯିବ ଓକେ ପଛଟା ତାହେଲେ ଏଇଠୁ ଦିଲ୍ଲୀ ଗାଡ଼ି ପହଞ୍ଚେଇକି ସେଇ ଟାୟାର୍ ଚେଞ୍ଜ କରିଦେଇ ପଳେଇଲେ ଆସାଡ଼େ ଫେର ଚେଞ୍ଜ କରିଦେଇ ଆସିବ ହଁ ସେ ବଢ଼ିଆ ନା ନା ସେମିତି କାହିଁ କରିବ ଏଇଠୁ ହିଁ ଚେଞ୍ଜ କରି ପଠେଇଦେବ ନା ଓ ଏଇଠୁ ଚେଞ୍ଜ ଗାଡ଼ିରେ ତ ଯାଉଛି ଏନିୱେ ରାଇଡ୍ କରୁନ ନା ସେଇଠୁ ହାଇୱେ ବେଶୀ 250-300 ଅଧିକ ଏ ଟାୟାର ବି ହେଇଯିବ କିଛି ନାହିଁ ତମକୁ ମେନ୍ ଇଏରେ ଟିକେ ହାଲକା ଥ୍ରୋଟଲ୍ ଦେବାକୁ ପଡ଼ିବ ହଁ କମ୍ କମ୍ ଯିବାକୁ ପଡ଼ିବ ଧୀରେ ଧୀରେ ଯିବାକୁ ପଡ଼ିବ ଏଇଟା ନା ପରଫେକ୍ଟ ବାଇକ୍ କାହିଁ ଯେଉଁ ପୁରା ଲାଇଟ୍ ଏଇଟା ହଁ ପୁରା ଲାଇଟ୍ ଆରାମ ଯାଇ ହବ ଗୋଡ଼ ବି ଭଲ ପାଉଛି ଗୋଡ଼ ପୁରା ପାଉଛି ହଁ ମେନ୍ ଡେଞ୍ଜର୍ ତ ସେଇ ଗୋଡ଼ ନ ପାଇଲେ କନଫିଡେନ୍ସ ପଳେଇବ ହଁ ଏକ୍ଜଷ୍ଟା ଯେହେତୁ ଚେଞ୍ଜ କରୁଛ କ୍ଲିୟରେନ୍ସ ତଳେ ଆଉ କିଛି ନାହିଁ ପୁରା କ୍ଲିୟରେନ୍ସ ବି ଅଛି ପଥର ପଥର ବାଜିବାର ଚାନ୍ସ ନାହିଁ ଇଜିଲି ପଳେଇବ ଏଇଟା କ'ଣ କହିଲ ମାନେ ମଜା ଲାଗିବ ତମକୁ ଲଦାଖ ଚଲେଇ ମଜା ଲାଗିବ କାହିଁକି ଲଦାଖରେ ବହୁତ କର୍ଣ୍ଣର ବି ଅଛି ଓକେ ଯେଉଁଟା ଶ୍ରୀନଗର ବାଟେ ଯିବ ସେଟା ଫୁଲ୍ କର୍ଣ୍ଣର ଓହୋ ଗାଡ଼ି ଫାଡ଼ି କିଛି ନଥାଏ ନା ହଁ ରାସ୍ତା ଭଲ ଥିଲେ ତ ଖୁସି ଥିଲେ ପୁରା ବଢ଼ିଆ ଏଇଟା ହିଁ ଠିକ୍ ବାଇକ୍ ଆକ୍ଚୁଆଲି ସେଇଟା ପାଇଁ ସେଇଟା ଏଇଟା ହିଁ ତ ଯିବ ଆଉ ଚାଲ ଚାଲ ଗୋଟେ ଫ୍ୟୁଲ୍ ସେ ଫିଲ୍ଟର ମିଳେନି ହଁ ରିଫିଲ୍ କଲାବେଳକୁ ହଁ ସେଇଟା ଗୋଟେ ନେଇକି ଯିବ ଯୁଆଡ଼େ ଯିବ ବଡ଼ ରାଇଡ଼ରେ ଓକେ ସେଟା ଗୋଟେ ମିଳୁନି 2000 ନା କେତେ ଅଛି ସେଟା ବହୁତ ବଢ଼ିଆ କାମ ଅଛି ଓ କାମ ଏ ବାହାର ଯେତେ ସବୁ ଇଆଡ଼ୁ ସେଡ଼ୁ ଥାଏ ସେ ସବୁ ଫିଲ୍ଟର ହେଇକି ପଳେଇବ ପୁରା ତା ଭଲ ଜିନିଷଟା ଓକେ ହଁ ଆମର ତେଲରେ କ'ଣ ମିଶାଉଥିବେ କିଛି ଠିକ୍ ନାହିଁ ନା ତାଙ୍କର ଲୁହା ଗୁଣ୍ଡ ଗୁଣ୍ଡ ପଳେଇ ଆସିବ ଯାଇକି ଥ୍ରୋଟଲ୍ ବଡି ଦିଆଯିବ ମୁଁ ସେ ଚନ୍ଦ୍ରଶେଖରପୁର ସବୁ ପକେଇ ଦିଏ ଭୁଲିଗଲି ସେଠି ପକେଇବା ପାଇଁ ଏଇଠି ପକେଇଦେବ ତମର ଲଦାଖ ପାଇଁ ଗୋଟେ ତେଲ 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 ନେଇକି ଯିବାକୁ ପଡ଼ିବ ପାୱାର ଫୁଲ୍ ଫୁଲ୍ କେତେ ମାଇଲେଜ୍ ଏଇଟା ଆସିଥିବ ସେଇ 10 ହିଁ ଆସିଥିବ ତାହେଲେ ପ୍ରୋବ୍ଲେମ୍ ବହୁତ ତେଲ ବହୁତ ଗୋଟେ ଷ୍ଟେଜ୍ରେ 360 km ଅଛି ସେଇଠି ଆଉ ପେଟ୍ରୋଲ୍ ପମ୍ପ ନାହିଁ ଜମା ତେଲ ନାହିଁ ସେଟା ଆସିଲା ବେଳକୁ ଯଦି ଏପଟେ ଯିବ ହେଇଯିବ କାର୍ ତ ଯିବ ତେଲ ନେଇକି ଯିବ ଆଉ ଗୋଟେ କାର୍ କାର୍ ଯାହା ହେଲେ ବି ଯିବ ତାହେଲେ ଠିକ୍ ଅଛି ତାହେଲେ ଗୋଟେ ଗ୍ରୁପ୍ କର ଦିଲ୍ଲୀରୁ ଗୋଟେ ସାଙ୍ଗ ଆସିବ ଆସିବ ହଁ ସେ କାର୍ ନେଇକି ଆସିବ ଠିକ୍ ଅଛି ସେତିକି ଆଉ କେତେ ଦବ ଆଉ କ'ଣ ବାହାର କରିଦବ ଯଦି କାର୍ ଯିବ ତାହେଲେ ଟେନସନ୍ ନାହିଁ ତାହେଲେ ହଁ ଗୋଟେ କାର୍ ତ ନେବାକୁ ପଡ଼ିବ ତାହେଲେ ଠିକ୍ ଅଛି ଲଗେଜ୍ ଗୁଡ଼ା ଆରେ ହଁ ଲଗେଜ୍ ଗୁଡ଼ା ଯିବ ଲଗେଜ୍ ପ୍ରୋବ୍ଲେମ୍ ନା ଆ ଧରେ ଲଗେଜ୍ ଫଗେଜ୍ ଲଗେଇ ହେବନି
ଆଗେ ଆସିଗଲା ସକାଳ ରାଇଟ୍ଟା। आमे एडी असले सोल चापियो हां आडे पार्किंग जो छ हां पार्किंग जो पूरा सीधा लाइनिंग त रही जाऊ जे तापर एपुट जाओ ना आमे एपुट उठी के पडौ तोसाली जाऊ न सीधा कोना से पड़ जाऊ हां एपुट गले सेठी पूरी पडौ पूरी से काम करियो रेडी बा बीवा ठंडा पूरा हाथो हां बा हां भाई सब को बहुत छिटका बोलती तो मोरो पूरा सीत बहुत एग्रेसिव जमा स्लो चले हुए हैं। जमा पूरा गोड़ा हाथ दरज हो जाए सब कार्बन लगे ना हाँ सब गुड़ा कार्बन फाइबर लगे दुईटा दुईटा आ गया हाँ ठीक है चीनी कम है अरे पिले आज गोटे मोटो ब्लॉग टे हला उड़िया रे रास्ता पूरा मझे फाटिक सो आज संडे नुह सैटरडे बुलू भाई बाहर चु बुलू भाई मोर से स्क्रामलटा चलाउं चलाउँ एस वन थाउजेंड ये सब कन्फ्यूज हो किपटे जीव किपटे जीव ये जीव हाँ से पूरी रही पखापाखी है मैंने गाड़ी पूरा स्लो गोड़ पूरा गरम आ जमा चलई हुए एमती हवा कथा कि पचर गोटे गाड़ी रखीदे कि गोटे अटो नहीं जीव भारी असुविधा यू चलवा এই স্টপ মানে এই গাঁটা গলা পরে আমার যাই চূড়া ঘষা বালা স্টপটা আসবে সেইটা আমার ফেমস স্টপ যে ভিডিও অলরেডি দেখুন অলগা বালা চ্যানেল রে সে জাঁথিবে কি আমি এইটি সবাই আসু আর চূড়া ঘষা ডালমা খাবে মু তো খাইনি মু ডায়েটরে অছি বাকি আজ টিকে খাইদবা চিকেন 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 এই রে বুলু ভাই খসি পড়াইলে কোন স্ক্র্যাম্বলারে যা দৌড়াইবা ক্র্যামলারটা এমনি পুরা মস্ত দেখা যায় এইডি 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 এই চূড়া ঘষা দোকানটা কোন টিকে হজিগল না কোন ওহো रास्ता टिके बनी है जी भाई वैसा डालमाटा बड़ा देंगे बड़ा देंगे इट इज अ फेमस दुकान एडी प्रॉब्लम है कि रास्ता चेंज है से मुडे कंफ्यूज हो गेली कोडा इट इज अ दुकानडा बट्टा मंगला टी स्टॉल हां एड रख देवा हां एड रख देवा बाइक गुडा कोडी पार्किंग करियो सेटा बड़ा बहुत बड़ा प्रॉब्लम हां उठो उठो ना का बसी गिरा जा रे एपुड़ गसो तमे बसिला भीतर पड़ी जीव जदी गल्ला पूरा उठे ही गोड़ा बस पूरा सलमान खान देखा हुआ अरे कितने हवा का था अरे कितने की हो ये कितने कितने रखे हैं ये है बेसिक सीढ़ी के रास्ता मुझे गाड़ी तो कि फेरर जीवा खाईवा बोलो एटा से जो मिठाड़ा कौन खोन दी एटा को छेन्ना जी मते नाडा मन पड़ न थोड़ा चूड़ा खसा है जी बस स्टीम के हां हां ए सब अलग अलग स्टीम पर आमे सब एटी मुना भाई भी खाते सी भी डाइट रे बाकी सी असली खाई कोई टिके खाई दे आज गोटे दिन तो खाइब खाई दे डाइट कर हाँ सी भी खाते नहीं पूरा सी माने मेजर वाला मिठाटा हम शहे शहे पचास खंडे आइले रे चूड़ा घसा चामच जोड़ दे दिए हाँ बहुत जन ये जिन खाया मिल ना
ଆଉ ଡାଲମା ସେ ଚୁଡ଼ା କଷା ଡାଲମା ଚୁଡ଼ା ମତଲବ ପୋହା ମିକ୍ସ ସିଙ୍ଗଡ଼ା ବି ଦେଇଦେବ ଏଇ ବାହାନରେ ସିଙ୍ଗଡ଼ା ବି ହେଇଯାଉ ଦେଖିବାର ନାହିଁ ଗୋଟେ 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 ବ୍ରେକଫାଷ୍ଟ ସରିଲା, ଚୁଡ଼ା ଘଷା ଡାଲମା ଛେନା ଝିଲି ଜୋର ଗୋଟେ ଖିଆ ହେଲା। ବହୁତ ଦିନ ପରେ ଏତେ ଖାଇଦେଲି ମୁଁ, ଟିକେ ବ୍ରେକଫାଷ୍ଟ ତ ମୁଁ ଖାଏନି। ବୁଲୁ ଭାଇ ବି ବାସ୍ ଖାଇକି ପୁରା ମସ୍ତ ଦେଖ ଆଗରେ ଚାଲିଛନ୍ତି, ସ୍କ୍ରାମ୍ବଲର ଉଡ଼ି ଚାଲିଛି, ଗପ ସପ ବି ଚାଲିଛି, ସିଏ ପୁରା ଫୁଲ୍ ଟାଇମ୍ ଭିଡ଼ିଓ ବନେଇ ଚାଲିଛନ୍ତି। ଆମେ ଏଇଠୁ ଏବେ ଯାଇକି ଗୋଟେ ୟୁଟର୍ନ ମାରିକି ଯିବା। ପୁରୀ ଆସିଲେ ଏଇ ପ୍ରୋବ୍ଲେମ୍ କି ଯେତେ ପୁରୀର ପାଖାପାଖ ହେଇଯିବ ଗାଡ଼ି ସେତେ ସ୍ଲୋ ହେଇଯିବ। ଆମେ ୟୁଟ୍ୟୁବ୍ ଗୋଟେ ୟୁଟର୍ନ ନେବା ଆଗରୁ ଯାଇକି ତାଙ୍କୁ କହିଦିଏ, ନହେଲେ ସ୍ପିଡ଼ରେ ଫେରେ ପଳେଇବେ। ସୋ ସଣ୍ଡେ ନର୍ମାଲି ଆମର ଏହି ରାଉଟ୍ ଥାଏ, ଆମେ କେଉଁ ଗୋଟେ ସଣ୍ଡେ କରିଦେଉ ଚୁଡ଼ା ଘଷା, ଆଉ କେଉଁ ଗୋଟେ ସଣ୍ଡେ ହେଇଯାଏ ଆମର ମାନେ ଆଉ କେଉଁଠି କେଉଁଠି ବ୍ରେକଫାଷ୍ଟ ବାକି। ଏଇ ଏବେ ସ୍କ୍ରାମ୍ବଲର ପଛରେ ଯେଉଁ NRCର ଲାଗିଛି ଦେଖ କେତେ ମସ୍ତ ଛୋଟ ଲାଇଟ୍ଟେ ଗୋଟେ, ବାବା କେଡ଼େ ବଡ଼ କଣା, ମଲା ଚକା କଟି କାଟି ଯିବ। ହଉ ଯା ଆରାମରେ ଯା ତୁ, ତାପରେ ମୁଁ ଯିବି, କିଛି ବ୍ୟସ୍ତ ନାହିଁ। ହେଇ ସେପଟୁ ଗୋଟେ ଆସୁଛି ବି, ମାନେ ତମକୁ ପାଞ୍ଚଟା ଖଣ୍ଡେ ଆଖି ଦରକାର, ସେପଟୁ କିଏ ଗୋଟେ ଆସୁଛି, ଏପଟୁ କିଏ ଗୋଟେ ଆସୁଛି, ଟିକେ ଭୁଲ ଭାଲ ମାନେ ସିଧା ଉପରକୁ। ଆରେ ଶଳା ଏପଟେ କାଇଁ ଆସୁଛୁ କି ରେ, ବୁଲୁ ଭାଇ ପୁରା ଉଡ଼ି ଚାଲିଛନ୍ତି ସ୍କ୍ରାମ୍ବଲରଟାକୁ ନେଇକି। ସ୍କ୍ରାମ୍ବଲର ଯେଉଁ ଏତେ ମସ୍ତ ଲାଇଟ୍ ୱେଟ୍, କୁଆଡ଼େ ବି କେମିତି ବି ପଶିଯିବ, ସେଇଟା ବେଷ୍ଟ। ଏଇ ରୋଡ଼ଟା ହେଲା ମୋ ଫେଭରେଟ୍ ଆକ୍ଚୁଆଲି। ଯେବେ ଆମେ ପୁରୀ ଆସୁ ଏଇଠୁ ଯାଇକି ଗଡ଼ିକି ସିଧା ପାର୍କ, ଏଇଠି ଆମେ ରହୁ ବହୁତ ସମୟ। ସିଗରେଟ୍ ବ୍ରେକ୍ ଗୋଟେ ହୁଏ, ମୁଁ ତ ପିଏନି, ସାଙ୍ଗମାନେ ପିଅନ୍ତି, ଏଇଠୁ ସିଗରେଟ୍ ବ୍ରେକ୍ ହେଇକି ଆମେ ନର୍ମାଲି ତାପରେ ଯାଉ ଅଲୱେଜ୍। ଆଗରେ ଯାଇକି ରହିବା, ଏଇ ରାସ୍ତାର ଗୋଟେ ବେଷ୍ଟ ଲାଗେ, ଏଇ ରାସ୍ତା ସବୁବେଳେ ଖାଲି ଥାଏ, କେହି ନଥାନ୍ତି, ପୁରା ଏଣ୍ଡ ଟୁ ଏଣ୍ଡ ଖାଲି, ଫଟୋ ଭିଡ଼ିଓ ଯାହା ନେଉଛ ନିଅ ସବୁବେଳେ ଖାଲି। ଆଉ ଗୋଟେ ସିଧା ପୁରା ଷ୍ଟ୍ରେଚ୍ ଗୋଟେ ଆସିବ, ଉଡ଼ିକି ପୁରା ବି ଯାଇପାରିବ, ବାସ୍ ଦେଖିବାରେ ସେ ଇଣ୍ଟରସେପ୍ଟର ନଥିବା କଥା। ଏରେ କହୁ କହୁ ପୋଲିସ ଗାଡ଼ି, କହୁ କହୁ ପୋଲିସ ଗାଡ଼ି। ହଁ ଏଇଟା ହିଁ ଆମ ମେନ୍ ଜାଗାଟା। ବୁଲୁ ଭାଇଙ୍କୁ ଆଜି ମୁଁ ସବୁ ଆମର ସ୍ପଟ୍ ଗୁଡ଼ା ଦେଖେଇଦେଲି, ଆମର ଚା ସ୍ପଟ୍, ଆମ ଡାଲମା ସ୍ପଟ୍, ମିଠା ସ୍ପଟ୍, ଆମ ଏଇଟା ହେଲା ଆମ ଇନଷ୍ଟାଗ୍ରାମ୍ ଆଉ ଫେସବୁକ୍ ସ୍ପଟ୍। ତ ଆଜି ଦୁଇଟା ଗାଡ଼ି ଯେହେତୁ ଅଛି, କେବେ ବି ଦୁଇଟା ଗାଡ଼ି ତ ନଥାଏ, ଆଜି ମୋର ଦୁଇଟା ଗାଡ଼ି ଏଇଠି ଅଛି, ମାନେ 10-15ଟା ଫଟୋ ହେଇଗଲେ ଗୋଟେ ସପ୍ତାହ ପାଇଁ ଇନଷ୍ଟାଗ୍ରାମ୍ ପାଇଁ ମାଲ୍ ରେଡ଼ି। ତ ଆମେ ନର୍ମାଲି ସବୁବେଳେ ଏଇଠି ଆସିଲେ ରହୁ, ଏଇଠି ଫଟୋ ଫଟୋ ନିଆ ହେଇ, ଫଟୋ ତୋଳା ହେଇ ଇନଷ୍ଟାଗ୍ରାମ୍ ଫେସବୁକ୍ ପାଇଁ ମାଲ୍ ରେଡ଼ି ହୁଏ ଗୋଟେ ସପ୍ତାହ ପାଇଁ, ତାପରେ ଫେର୍ ନେକ୍ସଟ ସଣ୍ଡେ ଫେର୍ ଆସୁ। ଏଇଟା ହିଁ ଆମର ସେ ରୋଡ଼ଟେ, ମୋ ଫେଭରେଟ୍ ରୋଡ଼ ଏଇଟା ଆକ୍ଚୁଆଲି। ଇଣ୍ଟରସେପ୍ଟର ଗାଡ଼ି ଭଳିଆ ଦେଖାହେଉଛି, ସ୍ଲୋ କରିଦେବା ସ୍ଲୋ କରିଦେବା ସ୍ଲୋ କରିଦେବା। ଆଉ ଶଳା ଇଣ୍ଟରସେପ୍ଟର ଗୋଟେ ଅଟୋଟେ, ସ୍କ୍ରାମ୍ବଲରକୁ ସାଇଡ଼୍ରେ ଦେଖ କେମିତି ଦେଖାଯାଏ, ସୁନ୍ଦର ଛୋଟ ବାଇକ୍ଟେ, ମସ୍ତ ପାୱାର, ପୁରା ଉଡ଼ି ଉଡ଼ି ଯିବ ପୁରା। ମୋତେ ତ ବଢ଼ିଆ ଲାଗେ, ମୁଁ ଜାଣିନି ଲୋକ କାହିଁକି କିଣନ୍ତିନି, ବାକି ମୋତେ ଏଇ ଗାଡ଼ିଟା ଭାରି ବଢ଼ିଆ ଲାଗେ, ପଛରୁ ବି ସୁନ୍ଦର। ମୁଁ ତ ପୁରା ତାକୁ ବଢ଼ିଆ ସେ କରିଦେଇଛି, NRC ଫେନ୍ଆର୍ସି ଲଗେଇ ପୁରା ବଢ଼ିଆ କରାହେଇଯାଇଛି। ଏଇ ଆଗରେ ତ ରହିବା ଆଉ, ବାସ୍ ଏଇଟା ଆମ ଇନଷ୍ଟାଗ୍ରାମ୍ ଆଉ ଫେସବୁକ୍ ସ୍ପଟ୍, ଆମେ ସବୁବେଳେ ଆସିଲେ ଏଇଠି ରହିଯାଉ, ନହେଲେ ସେପଟେ ରହିଯାଉ, ଏପଟେ ଯେଉଁପଟେ ଖରା ନ ଆସିଲା ସେପଟେ ରହିଗଲେ ହେଲା ଆଉ।